କ୍ରେଡିଟ୍ ଖେଳ, ବିରାଟ ପ୍ରଚାର ବନାବ ବାସ୍ତବତା। 99 ଇନ୍ଡୋର ଷ୍ଟାଡିୟମ ଘୋଷଣା କରି ଖେଳାଳିଙ୍କୁ ଖଣ୍ଡାଇ ଦେଲେ ସରକାର। କୁଆଡ଼େ ଗଲା ପ୍ରତି ବ୍ଲକରେ ମିନି ଷ୍ଟାଡିୟମର ପ୍ରତିଶ୍ରୁତି। ମିନି ଷ୍ଟାଡିୟମ କାମ ସରିନି ଇନ୍ଡୋରର ଲଲିପପ। ଗୋଟି ପଟେ 99 ଇନ୍ଡୋର ଷ୍ଟାଡିୟମ ଘୋଷଣା ପରେ ରାଜ୍ୟ ସରକାରଙ୍କ ବିରାଟ ପ୍ରଚାର, ଆଉ ଏପଟେ ଇଏ ହେଉଛି ଅସଲ ଚିତ୍ର। ନଜର ପକାନ୍ତୁ ବିଜେଡିର 2014 ମାନିଫେଷ୍ଟୋ ଉପରେ। ଏଥିରେ ଉଲ୍ଲେଖ କରାଯାଇଛି ସରକାରକୁ ଆସିଲେ ପ୍ରତି ବ୍ଲକରେ ଅର୍ଥାତ 314 ବ୍ଲକରେ ନିର୍ମାଣ କରିବ ମିନି ଷ୍ଟାଡିୟମ। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଘୋଷଣା କରିଥିଲେ 450 କୋଟି ଟଙ୍କା ବ୍ୟବରାଦ ହେବ। ସରକାର କହିଲେ ବିଭିନ୍ନ ଗାଁରେ ପ୍ରତିଯୋଗିତା ଆୟୋଜନ କରି ପ୍ରତିଭା ଖୋଜିବୁ ଓ ସେମାନଙ୍କୁ ଜାତୀୟ ସ୍ତରରେ ପରିଚୟ ଦେବୁ। ନିର୍ବାଚନ ସରିଲା, ପଇସା ବଣ୍ଟା ହେଲା, ଆଉ ଯୁବ ବାହିନୀ ବନ୍ଦ। ଏବେ ଦେଖନ୍ତୁ ବିଧାନସଭା ଉତ୍ତର ଉପରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାର କାନ୍ତି ବେହେରା। ରାଜ୍ୟରେ ମୋଟ 463 ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ତା ଭିତରୁ 128 ଷ୍ଟାଡିୟମର ନିର୍ମାଣ କାମ ଚାଲିଛି, 85ଟି କାମ ବନ୍ଦ ହୋଇପଡ଼ିଛି। ଇଏ ହେଉଛି ବାସ୍ତବତା। ସମ୍ବଲପୁରରେ 3ଟି ଇନ୍ଡୋର ଷ୍ଟାଡିୟମର ଘୋଷଣା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଭିଏସ୍ଏସ୍ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ହୋଇପାରିଲା ନାହିଁ। ମୁଁ ଏ ସରକାରକୁ ପ୍ରଶ୍ନ କରିବା ପାଇଁ ଚାହେଁ, ନିର୍ବାଚନ ସମୟ 2000 ନିର୍ବାଚନ ସମୟରେ ଭିଏସ୍ଏସ୍ ଷ୍ଟାଡିୟମକୁ 3 କୋଟି ଟଙ୍କା, ତାର ଭିତ୍ତିଭୂମିର ବିକାଶ ପାଇଁ 3 କୋଟି ଟଙ୍କା ସରକାର ଘୋଷଣା କରିଛି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ତେଣୁ ଗୋଟେ ଇଟା ମଧ୍ୟ ସେଠି ଯୋଡ଼ି ପାରିଲେନି। ଷ୍ଟାଡିୟମ ଗୁଡ଼ିକ ଅବହେଳିତ ହୋଇକରି ପଡ଼ିଛି ବର୍ଷ ବର୍ଷ ଧରି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଉ, କିନ୍ତୁ ପ୍ରଶାସନ ତଥା ରାଜ୍ୟ ସରକାର ଆନ୍ତରିକତା ଅଭାବରୁ ଏହି ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ ଏବଂ ଜବରଦଖଲ ଦିନକୁ ଦିନ ବଢ଼ି ଚାଲିଛି। ଏବେ ବଡ଼ ପ୍ରଶ୍ନ, କାହିଁକି ହୋଇପାରିନି ମିନି ଷ୍ଟାଡିୟମ? 7 ବର୍ଷ ପରେ ପ୍ରତିଶ୍ରୁତି ହୋଇଛି ପ୍ରତାରଣା। କୁଆଡ଼େ ଗଲା ପ୍ରତିଭା ଖୋଜା ଅଭିଯାନ? କେତେ ଖେଳାଳି ତିଆରି କରିଛନ୍ତି ରାଜ୍ୟ ସରକାର? ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମୀୟ ମଲ୍ଲିକ, ଯମୁନା ମୁର୍ମୁଙ୍କ ପରେ କିଏ? କାହିଁକି ଟିମ୍ ଇଣ୍ଡିଆରେ କମୁଛି ହକି ଖେଳାଳିଙ୍କ ସଂଖ୍ୟା? ଅନ୍ୟ ସ୍ପୋର୍ଟରେ କାହିଁକି ନାହିଁ ଓଡ଼ିଶାର ପ୍ରତିନିଧିତ୍ୱ? ଏସବୁକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଳିଙ୍ଗ ଷ୍ଟାଡିୟମ ଆମେ କରିଥିଲୁ ଯେ ଚୂର୍ଣ୍ଣ ବଳି ଦେଇଛି, କଳିଙ୍ଗ ଷ୍ଟାଡିୟମଟା ସରିଲା ବେଳେ ଗୋଟେ ୱାର୍ଲଡ ହକି କରିଦେଇଛି, ଇଏ କ'ଣଟା କରିଛି? କେଉଁଟା ବାର ଷ୍ଟାଡିୟମ କରିଛି କିଛି କେଉଁଠି କରିଛି? କ୍ରୀଡ଼ାର ବିକାଶ ପ୍ରକୃତରେ ଗାଁରେ ପହଞ୍ଚିଛି ନା ପ୍ରଚାର ପ୍ରସାରରେ ସୀମିତ ରହିଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ବନ୍ୟା ଭଳିଆ ବିପତ୍ତିରେ ଆଶ୍ରୟସ୍ଥଳ ଭାବରେ ବ୍ୟବହାର ହେବ, ଇଏ ହସ୍ପିଟାଲ ଭାବରେ ବ୍ୟବହାର ହେବ, ଏବଂ ଇଏ ପୁଣି ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି ଏଥିରେ ବି ଆୟୋଜନ ହେବ। ତ କେଉଁ ଅର୍ଥର, କେଉଁ ବିଭାଗର କେତେ ଅର୍ଥ ଏବଂ କାହାର କେତେ ଅର୍ଥ, ଏ କେତେ ବ୍ୟବହାର ହେଉଛି? କେନ୍ଦ୍ର ସରକାରର କେତେ ଅର୍ଥ ବ୍ୟବହାର ହେଉଛି? ରାଜ୍ୟ ସରକାରର କେତେ ବ୍ୟବହାର ହେଉଛି? କେଉଁ ବିଭାଗର କେତେ ଅର୍ଥ ବ୍ୟବହାର ହେଉଛି, ତାହା ମଧ୍ୟ ସ୍ପଷ୍ଟ ହେବା ଆବଶ୍ୟକତା ରହିଛି। ପ୍ରତିଶ୍ରୁତି ଦେଇ ରାଜ୍ୟର ଖେଳାଳିଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର, ଆଉ ଏବେ ଆରମ୍ଭ ହୋଇଯାଇଛି କ୍ରେଡିଟ୍ର ଖେଳ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।